ବର୍ତ୍ତମାନ ସମାଜରେ ନାରୀ ଓ ପୁରୁଷ କିଭଳି ଭାବରେ ଭେଦଭାବ ରହିଛି। ଘର କାମରୁ ଆରମ୍ଭ କରି ପୂଜା ପର୍ବ ସବୁଥିରେ ମୁଁ ଆପଣମାନଙ୍କୁ ନେଇଯାଉଛି ବିମଳା ସେଠୀଙ୍କ ପାଖକୁ, ଯିଏ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର କରତୁଠା ଗାଁରେ ବାସ କରନ୍ତି। କ'ଣ ଏଇ ତ ପିଣ୍ଡ ଶ୍ରାଦ୍ଧ ଦିଆ ବୋଲି ରୋଷେଇବାସ କରିବ, ତାପରେ ପାଇଲା ଠୁଁ ପୁରୁଷ ଲୋକ ଆସିଲେ ପିଣ୍ଡ ଦେଲେ, ଆଉ ରାତିକି ଯେଉଁ କାଉଁରିଆ ଦୀପାବଳିଟା ଗାହାଲ ଆମେ ସବୁ କରିଦେଉ, ସେମାନେ ଟିକେ ବଡ଼ ଉଡ଼ୁଆ ଦୀପାବଳି ଡାକନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଦୀପାବଳିର ଏକ ଦିନରେ କିଭଳି ସେ ସମସ୍ତ କାମ ଉପବାସରେ ରହି କରିଛନ୍ତି ଏବଂ ପିଣ୍ଡଦାନ ସମୟରେ ତାଙ୍କ ସ୍ୱାମୀ ପିଣ୍ଡଦାନ କରିଛନ୍ତି। ଆଚ୍ଛା, କାହିଁ ତମେ କ'ଣ, ତମେ ଯଦି ସବୁ କର ତମେ କାହିଁ ପିଣ୍ଡ ପକାଓନି? ସେଇଟା ପୂର୍ବାପୂର୍ବରେ ଅଛି, ପରମ୍ପରାରେ ଅଛି, ପୁରୁଷମାନେ କରନ୍ତି, କ'ଣ ଆକୁ କ'ଣ ନାରୀମାନେ କରନ୍ତି ସବୁ। ତମେ ଯେଉଁ ରୋଷେଇବାସ ଯାହା ସବୁ କଲ ସେଥିରେ ପୁରୁଷମାନେ ଜମା ସାହାଯ୍ୟ କରନ୍ତିନି? ନାଇଁ, ସିଏ କ'ଣ କରିବେ, ଆମେ ତ କରିକାରି ଦିଅଉ। ତାପରେ ସିଏ ପିଣ୍ଡୁଟା ପକେଇଲେ ବେଳ ଗୁଡ଼ିକୁ ସବୁ ଯୋଗେଇ ଯାଗେଇ ଦେଲୁ, କରିଦେଲୁ, ସେ ତାଙ୍କର ବଡ଼ ଉଡ଼ୁଆ ଦୀପାବଳି ଡାକନ୍ତି। ସେ ଯେଉଁ ପର୍ବ ତମେ ପାଳନ କର, ମାନେ ତମକୁ ସେଦିନ କ'ଣ ଉପବାସ ରହିବା ପାଇଁ ପଡ଼େ? ଉପବାସ ରହୁ, ରୋଷେଇବାସ ସରିଲେ ପିଣ୍ଡ ଦିଆ ସରିଲେ ବାରିଆଡ଼େ ଦେଇ ପିଣ୍ଡ ଦେଇକିରି ସମସ୍ତେ ଖାଆନ୍ତି। ପୁରୁଷମାନେ ଆଗେ ଖାଇଲେ, ତାପରେ ମହିଳାମାନେ ଖାଇବେ। ଦିନମାନ ଉପବାସ ରହିଥିବା ମହିଳାଟି ଶେଷରେ ଖାଦ୍ୟ ଗ୍ରହଣ କରୁଛି ଏବଂ ପୁରୁଷଟି କିଭଳି ପ୍ରଥମେ ଖାଦ୍ୟ ଗ୍ରହଣ କରୁଛି। ଯେପର୍ଯ୍ୟନ୍ତ ସମାଜରେ ଉଭୟଙ୍କ ମଧ୍ୟରେ ସମାନର ସଚେତନତା ଆସିନି, ସେ ପର୍ଯ୍ୟନ୍ତ ଏହିଭଳି ଭାବରେ ନାରୀଟି ଅତ୍ୟାଚାରିତ, ଲୁଣ୍ଠିତ ହୋଇ ଚାଲିଥିବ। ମୁଁ ଅନୁପମା, ଇଣ୍ଡିଆ ଅନହର୍ଡ଼ ପାଇଁ କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା ଓଡ଼ିଶାରୁ।